ଶୁଭ ସନ୍ଧ୍ୟା ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଇଚ୍ଛା ହେଇଥିଲା ମୋର ମକାରେ କିଛି ଗୋଟେ ଆଇଟମ୍ ଖାଇବା ପାଇଁ। ତ ଦିଦି ବନେଇ ଦେଇଥିଲା ମକା ଆଳୁ ତରକାରୀ। ତ ଚାଲନ୍ତୁ, ସେ କେମିତି ବନେଇଥିଲା, ମୁଁ ପ୍ରିପାରେସନଟା ଆପଣଙ୍କୁ କହିବି। ତରକାରୀ ବନେଇବା ପାଇଁ ଆମେ ପ୍ରଥମେ କୁକରରେ କିଛି ସୋରିଷ ତେଲ ପକାଇବା। ତାପରେ ଫୁଟଣ ପାଇଁ ଜିରା ଟିକେ, ପିଆଜ ଓ ତେଜପତ୍ର ପକେଇକି ଘାଣ୍ଟିବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଦେବା ଟମାଟୋ। ତାପରେ 2 ଚାମଚ ପକାଇବା ଅଦା ରସୁଣ ପେଷ୍ଟ। ଭଲ ଭାବରେ ଘାଣ୍ଟିବା। ତାପରେ ତା ଦେହରେ ପକାଇବା ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ। ତାପରେ ମସଲାଟାକୁ ଆମେ ଟିକେ ଭଲସେ କଷିବା। କଷି ହେଇସାରିଲା ପରେ ସେଥିରେ ଦେବା କସ୍ତୁରୀ ମେଥି, ତାପରେ ଲୁଣ। ପକା ପକି କାମ ସରିଲା ପରେ ଆମେ ମକା ଓ ଆଳୁ ନେଇକି ଭଲ ଭାବରେ ଧୋଇଦେବା। ତାପରେ ମକା ଓ ଆଳୁକୁ ଭଲ ଭାବରେ ଧୋଇକି ମସଲାରେ ପକାଇବା। ଗୋଟେ ଗୋଟେ କରି ସବୁ ପକାଇବା। ତାପରେ ଭଲ ଭାବରେ ଘାଣ୍ଟିବା, ଯେମିତି ମସଲା ଗୁଡ଼ା ମକା ଓ ଆଳୁ ଭିତରକୁ ଟିକେ ଭେଦିବ। ଘଣ୍ଟା ଘଣ୍ଟି କାମ ସରିଲା ପରେ ପ୍ରେସରକୁ ପୁରା ଦେବେନି, ସିଝିବା ପାଇଁ ଖାଲି କଭର ଟିକେ ଘୋଡ଼େଇ ଦେବେ। 5 ମିନିଟ୍ ପରେ କଭର କାଢ଼ିକି ସେଥିରେ ଟିକେ ପକାଇବେ ଗରମ ମସଲା ଆଉ ମରିଚ ଦୁଇ ତିନିଟା ପକାଇବେ। ଆଉ ଯେତିକି ପାଣି ଦରକାର ସେତିକି ପାଣି ଦେଇକି ଏବେ ପୁରା କଭରକୁ ଭଲ ଭାବରେ ଦେଇଦେବେ, ଯେମିତି ସିଟି ଆସିବ ଗୋଟେ କି ଦୁଇଟା। ତାପରେ ଆମର ହେଇଗଲା ମକା ଆଳୁ ତରକାରୀ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ପ୍ରଣାମ।